ଧର୍ମଶାଳାରେ ବେଆଇନ ଭାବେ ଲୁଟ୍ ହେଉଛି କଳାପଥର। କଳାପଥର ଲୁଟି ଯାଜପୁରର ତିନି ପରିବାର ମାଲେମାଲ। ପଥର ତଳେ ଚାଲି ଯାଉଛି ଶ୍ରମିକଙ୍କ ଜୀବନ। ଖାଦାନରେ କାମ କରୁଥିବା ଶ୍ରମିକଙ୍କ ପାଇଁ ନାହିଁ କାହାର ଦୟା। ଡଙ୍କାରୀରେ ମୃତ ଶ୍ରମିକଙ୍କୁ ମିଳିଲାନି ଉପଯୁକ୍ତ ସହାୟତା। କେବେ ବନ୍ଦ ହେବ ବେଆଇନ ଲୁଟ୍? କେବେ ଆଦାୟ ହେବ ଜୋରିମାନା ରାଜସ୍ୱ? ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଏଠି ଚାଲିଛି ଲଘୁ ଖଣିଜ ଦ୍ରବ୍ୟର ଖୁଲମ ଖୁଲା ଲୁଟ୍। ଧର୍ମଶାଳାରେ ମାତିଛନ୍ତି କଳାପଥର ମାଫିଆ। ନିର୍ବାଚନ ମଣ୍ଡଳୀରେ ଥିବା ଡଙ୍କାରୀ, ବିଛାଖଣ୍ଡି, ରାହାଡପୁର, ଆରୁହା, ଲୁଣିବର, ବାଜବାଟି ପରି ଅଞ୍ଚଳରୁ କଳାପଥର ଲୁଟି ଲୁଟେରା ହେଉଛନ୍ତି ମାଲେମାଲ। ଆଉ ଖାଦାନରେ ବେଆଇନ ବିସ୍ଫୋରଣ କରାଇ ନେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ମୁଣ୍ଡ। ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ ଉପରେ। ନିକଟରେ ଡଙ୍କାରୀରେ ହୋଇଥିବା ବିସ୍ଫୋରଣରେ ରାଜ୍ୟ ବାହାରର ଜଣଙ୍କର ଆଉ ରାଜ୍ୟ ଭିତରେ ଦୁଇ ଜଣଙ୍କ ଜୀବନ ଯାଇଥିବା କଥା ପ୍ରଶାସନ ସ୍ୱୀକାର କରିଛି। ହେଲେ ମୃତ ଶ୍ରମିକଙ୍କ ପରିବାରକୁ କ'ଣ ସହାୟତା ମିଳିଲା ତାହା କିନ୍ତୁ କାହାକୁ ଜଣା ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ଭାଇ ବ୍ଲକ ଚେୟାରମ୍ୟାନ ପ୍ରଭାତ ବଳବନ୍ତ ରାୟଙ୍କ ଚାପରେ ସବୁ ମାମଲାକୁ ଚାପି ଦିଆଯାଉଛି। ପ୍ରତିଦିନ କଳାପଥର ତଳେ ବହୁ ଲୋକଙ୍କର ଜୀବନ ଯାଉଥିବା ବେଳେ ଏହା କିନ୍ତୁ ପ୍ରଶାସନର ଆଢୁଆଳରେ ରହିଯାଉଛି। ସେପଟେ ଡଙ୍କାରୀ ବିସ୍ଫୋରଣ ଘଟଣାର ତଦନ୍ତ ଦାବି କରିଛନ୍ତି ମୃତକଙ୍କ ପରିବାର। ମାସପୁର ଲେ ଆଇବି ବୋଲିକରି କହିଲା, ତିନି ଦିନ ବାକି ବାଛି ରହିଲା ଆରି ଇ ଘଟଣା ଇ ଗଲା। କଣ୍ଡିନା ପିଆ ମନା ଅଛେ ତ ଏମାନର ଉପରେ କିଛି ନା ଇ ଗଲା ଅଛେ, ଏମାନର ଉପରେ କିଛି ବିପଦ ଆପଦ ପନ ପଡ଼ି ଯାଅ। ତ ଲୋକମାନେ ବେଶୀ ଖତରନାକ ଲୋକମାନେ ଅଛି ବୋଲିକରି କହୁଛ, କଣ୍ଡି ମାଫିଆ ମାନେ କାମ କରିବା ଜାଗାକୁ ଭଲ ଜାଗା ନାହିଁ ବୋଲିକରି କହୁଥିଲେ। ଆଉ ଆମର ଜନ ମନ ନେଲାଏ ସେଇ ମନ ଆମକୁ କାର୍ଯ୍ୟ ଅନୁଷ୍ଠାନ ହଉ, କଣ୍ଡି ମାଫିଆ ମାନଙ୍କୁ କିଛି ଦଣ୍ଡ ମିଶା କଷ୍ଟ ମିଶା ମିଳୁ, ଆମର ପିଲାମାନେ ଯେତିକି କଷ୍ଟ ହେଲା ସେ ମନ ମିଶା ଯେମିତି କଷ୍ଟ ପାଉ। ବୋଲେ ମୁଇଁ ଜାଣିପାରିଲି ନାହିଁ ସେ ମନ ଆରି ସେ ଜନ ନେଇଗଲା ସେ ପିଲାମାନେ ତ କହିଲେ ଆରି ତମର ପିଲା ହାତ ଟିକେ ଭାଙ୍ଗି ଯାଇଛି, ଯିବା ଡାକ୍ତର ନେ ମେଡ଼ିକାଲ ନେ ଭର୍ତ୍ତି ହେଇଛି ବୋଲିକିରି କହିଦେଲେ। ମୁଇଁ ତ ପରେ ଶୁଣିଲି ଆଜ୍ଞା ପତ୍ର ଫୁଟାଇବାକୁ ଯାଇଥିଲା, ମୁଁ ଖସିଗଲା ବୋଲିକି ଜାଣ କାରବାଟ କିଛି ସାହାଯ୍ୟ ପାଇଦେ ଆଜ୍ଞା, ସାହାଯ୍ୟ କରିଲେ ଭଲ ହେତ। ମୋର ପିଲା କମେଇବ ପିଲା ମରିଗଲା ଆଜ୍ଞା, ବେକାର ହେଇକିରି ମୁଇଁ କାମ କରିକି ନା ପାରବାର କିଛି କରିକି ନା ପାରବାର ତାର ଲାଗିକିରି ଏମିତି ହେଇଗଲି, ତ ସରକାର କେମିତି ସାହାଯ୍ୟ କରିଲେ ଭଲ ହେତ। ପ୍ରଥମତଃ ମୁଁ କହିବି ଯେଉଁ ଆମ ଡଙ୍କାରୀରେ ଯେଉଁ ଏଠି ଇଲିଗାଲି ଚାଲୁଛି କି ଲିଗାଲି ଚାଲୁଛି ତାକୁ ପ୍ରଥମତଃ ତଦନ୍ତ କରିବା ଦରକାର କାହାର ଥିଲା, ଯେ ପୂର୍ବରୁ ଯିଏ ବିଧାୟକ ଥିଲେ ସେ ଆଧାରେ ଟୋଟାଲି ସମ୍ପୃକ୍ତ ଥିଲେ। ସେଥିପାଇଁ ଯେଉଁ ଗରିବ ଲୋକ ସେଠି ଯାଇକି ଦିନ ମଜୁରିଆ ଯେଉଁ କାମ କରନ୍ତି, ଯେଉଁ 300 ଟଙ୍କା ପାଆନ୍ତି କି 400 ଟଙ୍କା ପାଆନ୍ତି, ଯାଇକି ତାଙ୍କ ଘର ଖଣ୍ଡେ ଚଳେ, ସେ 3 ଜଣ ଆଜ୍ଞା ମଲେ କି 50 ଜଣ ମଲେ, ତା ପାଇଁ କ'ଣ ତଦନ୍ତ ହେଲା କି? ସ୍ଥାନୀୟ ଜେନାପୁର ପ୍ରଶାସନ, ପୋଲିସ ପ୍ରଶାସନ କିଛି ତା ତଦନ୍ତ କଲେ କି? କିଛି କଲେନି। ଖଣି ବିଭାଗ କଲେ କି? ଖଣି ବିଭାଗ କିଛି କଲେନି। ବି ସ୍ଥାନୀୟ ଯେଉଁ ଆମର ରହିଲେ କି ଧର୍ମଶାଳା ତହସିଲ, ସିଏ ବି ମଧ୍ୟ ବି ତଦନ୍ତ କିଛି କଲେନି, ଖାଲି ଖଣି ବିଭାଗ କହୁଛନ୍ତି ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ଆପଣ ମଗାନ୍ତୁ। ଖଣି ଖାଦାନ ଭରା ଯାଜପୁର ଜିଲ୍ଲା, ଏଠି ସବୁବେଳେ ତିନି ରାଜନୈତିକ ପରିବାରର ରାଜ ଚାଲିଥିବାର ଅଭିଯୋଗ। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଯାଜପୁର ଜିଲ୍ଲାରେ ଚାଲିଥିବା ବେଆଇନ କଳାପଥର ଓ ଖଣି ଲୁଟ୍ ଘଟଣାରେ ଏମାନେ ସବୁବେଳେ ଚର୍ଚ୍ଚାରେ। ରାଜନୈତିକ କ୍ଷେତ୍ରରେ ଏହି ତିନି ରାଜନୈତିକ ପରିବାର କ୍ଷେତ୍ରରେ ପଡ଼ୁ କି ନ ପଡ଼ୁ, ଯାଜପୁରକୁ ଲୁଟିବା ପାଇଁ କିନ୍ତୁ ଏହି ତିନି ପରିବାର ଏକାଠି ହୋଇଥିବା ସବୁବେଳେ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା। ଅଶୋକ ଦାସ, ତାଙ୍କ ପରେ ପୁଅ ପ୍ରଣବ ପ୍ରକାଶ ଦାସ, କଳ୍ପତରୁ ଦାସ, ତାଙ୍କ ପରେ ପୁଅ ପ୍ରଣବ ବଳବନ୍ତ ରାୟ, ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ପୁଅ ପ୍ରୀତିରଞ୍ଜନ ଘଡ଼େଇ। ଶାସନ କ୍ଷମତାରେ ରହିବା ସମୟରେ କଳାପଥର ଲୁଟ୍ ଓ ଖଣି ଲୁଟ୍କୁ ପ୍ରୋତ୍ସାହନ ଦେଇ ଆସୁଥିବାର ଅଭିଯୋଗ ହୋଇ ଆସୁଥିଲା ଏହି ତିନି ପରିବାର ବିରୋଧରେ। ଆଉ ଏବେ ଧର୍ମଶାଳାର ନବାଗତ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଚିଠି ପରେ ଖଣି ବିଭାଗ ହଠାତ୍ ଆକ୍ଟିଭ୍ ହୋଇଛି। ଖଣି ଅଞ୍ଚଳରେ ବିଧାୟକଙ୍କ ସହ ପ୍ରଶାସନିକ ଅଧିକାରୀ ଯାଇ ତଦନ୍ତ କରିବା ପରେ ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ବିଗତ ଦିନରେ ଯେଉଁ ଖଣି ମାଫିଆଙ୍କ ଉପରେ ଫାଇନ୍ ଲଗାଯାଉଥିଲା ତାହା ଆଦାୟ ହେବ ତ? ଆଉ ଅଧିକାଂଶ ସରକାରୀ ଜାଗାରେ ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀ ଗଚ୍ଛିତ କରି ରଖିଥିବା ମାଫିଆଙ୍କ ବିରୋଧରେ ଆକ୍ସନ୍ ହେବ ତ?
କିଛି ନାହିଁ କିଛି ନାହିଁ, ସବୁ ଇଏ କରିଦେଲେ, ଗ୍ୟାପ୍ କରିଦେଲେ, କିଛି ସେ ମଲେ କି ଗଲେ ତାଙ୍କ ଘର ଲୋକଙ୍କୁ କିଛି ରିପୋର୍ଟ ଦେଲେନି କି ପବ୍ଲିକ କିଛି ରିପୋର୍ଟ କହିଲେନି, କିଛି ଇଏ କଲେନି। ଦୁନିଆ ଦୁନିଆ ଆଡ଼େ ମରୁଛନ୍ତି, ଯେଉଁଠି ବି ଖଣି ଘରିଆ ଅଛି ସେଠି ପ୍ରାୟ ଲୋକ ମରୁଛନ୍ତି, ଲୁଚେଇ ଦେଉଛନ୍ତି। ପ୍ରଶାସନ ଆମର ଯିଏ ଅଛନ୍ତି ଦାୟିତ୍ୱରେ, ସିଏ ତ ଏଗୁଡ଼ାକୁ ଇଏ କରିବା କଥା ନା ନାହିଁ, ସେ ଯେହେତୁ ଗରିବ ଲୋକ କାମ କରୁଛନ୍ତି ତାଙ୍କ ପାଇଁ ତ କିଛି ଇଏ ଥିବ ନା ନାହିଁ, କେହି ଆକ୍ସନ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ଯେଉଁ ଲଘୁ ଖଣିଜ ସମ୍ପଦର ଯେଉଁ ନିୟମ ଅଛି, କୌଣସି ବ୍ୟକ୍ତି ବା ସଂସ୍ଥା ଯେକୌଣସି ଲଘୁ ଖଣିଜ ସମ୍ପଦ ହେଉ ତାକୁ ଗଚ୍ଛିତ ରଖିପାରିବନି, କିନ୍ତୁ ଧର୍ମଶାଳା ବହୁ ଜାଗାରେ ଆମେ ଦେଖିବାକୁ ପାଉଛୁ ମାଟି ମୋରମ ବାଲି ଗଚ୍ଛିତ କରାହେଉଛି। ଯେମିତି ଲୁଟ୍ ହେଉଛି ରାଜସ୍ୱ, ଲୁଟ୍ ହେଉଛି ଲୋକଙ୍କ ଭାଗ୍ୟ, ଆଉ ଏପରି ସ୍ଥିତିରେ ନୂଆ ସରକାରଙ୍କ ଆକ୍ସନ ମୁଡ଼ରେ ଆସିବା ଏବେ ଲୋକଙ୍କ ମନରେ ନୂଆ ଆଶାର ସଞ୍ଚାର କରିଛି। ବ୍ୟୁରୋ ଇନପୁଟ ସହ ଝରିକାରୁ ଜୟଶ୍ରୀ ଦାସ, ଉମରକୋଟରୁ ସନ୍ତୋଷ ପାତ୍ର ଓ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।